Please like, share and subscribe our channel Studies with Kadambini. ପିଲାମାନେ, ସ୍ୱାଗତ କରୁଛି କୋଷ ଗଠନ ଓ କାର୍ଯ୍ୟର ପାର୍ଟ 3କୁ। ଆଜି କୋଷର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଜାଣିବା। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି ନ୍ୟଷ୍ଟି, କୋଷ ଝିଲ୍ଲୀ ଏବଂ କୋଷ ଜୀବକ। କୋଷ ଝିଲ୍ଲୀ କୋଷର ବାହ୍ୟ ଆବରଣ, ଯାହାକି କୋଷ ଠାରୁ କୋଷକୁ ପୃଥକ କରିଥାଏ ଏବଂ ବାହ୍ୟ ଆବରଣ ଠାରୁ ପୃଥକ କରିଥାଏ। କୋଷ ଝିଲ୍ଲୀ ହେଉଛି କେତେକ ଛିଦ୍ରଯୁକ୍ତ, ଯାହାକି ଆମର ବାହାର ଜିନିଷର ଆଦାନ ପ୍ରଦାନରେ ସାହାଯ୍ୟ କରିଥାଏ। ଏବଂ ନ୍ୟଷ୍ଟି ହେଉଛି କୋଷର ମୁଖ୍ୟ ଅଂଶ। ଜୀବକୋଷର ମୁଖ୍ୟ ଅଂଶ ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ, ଯାହାକି ଗୁଣସୂତ୍ର ବା କ୍ରୋମୋଜୋମ ବହନ କରେ। ଆମେ କୋଷ ଜୀବକ ଯଦି ଦେଖିବା ଅଣୁବୀକ୍ଷଣ ଯନ୍ତ୍ରରେ, ତା ଭିତରେ କେତେ ଗୁଡିଏ ରସାଳ ପଦାର୍ଥ ବା ଜେଲି ଟାଇପର ଜିନିଷ ଦେଖାଯାଏ, ଯେମିତି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡିଜ ଏବଂ ସାଇଟୋପ୍ଲାଜମ ବିଭିନ୍ନ, ଏବଂ ଆହୁରି ଗୋଟେ ଥାଏ ରସଧାନୀ ବା ଭ୍ୟାକ୍ୟୁଲ୍ସ। ଏଇଗୁଡିକ ସବୁ ଦେଖାଯାଏ କୋଷ ମଧ୍ୟରେ। ଆମେ ଟ୍ରାଡିସ୍କାନ୍ସିଆ ଗଛ କିମ୍ବା ଗୋଟେ ପିଆଜର ଗୋଲାପୀ ଆବରଣ ଏବଂ ଆଉ ଆମେ ଗାଲର ଟୁଥପିକ୍ ଦ୍ୱାରା ଆମ ଗାଲର ଭିତର ଅଂଶରୁ ଟିକେ ଚମଡା ଆମେ ରାମ୍ପିକି ଆଣିବା, ତାକୁ ମାଇକ୍ରୋସ୍କୋପରେ ଦେଖିବା। ମୁଁ ତିନିଟା ଜିନିଷ କହିଲି ପିଲାମାନେ, ଟ୍ରାଡିସ୍କାନ୍ସିଆ ଗଛ ଏବଂ ଟୁଥପିକ୍ ରେ ଆମ ଗାଲର ଭିତର ଆବରଣ ଏବଂ ପିଆଜର ଚୋପା ଛଡେଇକି ତା ଭିତର ଗୋଲାପୀ ଅଂଶଟାକୁ ଆମେ ଦେଖିବା ମାଇକ୍ରୋସ୍କୋପରେ, କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ଦେଖିବା। ତା ଭିତରେ ଆମେ କୋଷର ବିଭିନ୍ନ ଅଂଶ ଗୁଡ଼ିକୁ ପରିଷ୍କାର ଭାବରେ ଦେଖିପାରିବା। ଦେଖିବା ଯେ ପିଆଜ କୋଷ ଏବଂ ଆମ ଗାଲ କୋଷକୁ କମ୍ପେୟାର କରିବା। ଦେଖିବା ଯେ ପିଆଜ କୋଷରେ ଯେମିତି ରସ ଧାନୀ ଅଛି ଏବଂ କୋଷ ଝିଲ୍ଲୀ ଅଛି, କୋଷ ଝିଲ୍ଲୀ ବାହାରେ ଆଉ ଗୋଟେ ଆବରଣ ଅଛି, କୋଷ ଭିତ୍ତି, ଯୋଉଟାକୁ ସେଲ୍ ୱାଲ୍ କୁହାଯାଏ। କିନ୍ତୁ ପ୍ରାଣୀ କୋଷରେ ବା ଆମ ଗାଲ କୋଷରେ ଥାଏ କଣ? କେବଳ କୋଷ ଝିଲ୍ଲୀ ଥାଏ ବା ସେଲ୍ ମେମ୍ବ୍ରେନ୍ ଥାଏ, ସେଲ୍ ୱାଲ୍ ନଥାଏ। ଏଥିରେ କଣ ଥାଏ? ଆମର ଯୋଉ ଭ୍ୟାକ୍ୟୁଲ ବା ଆମର ରସଧାନୀ ପିଆଜ କୋଷରେ ବହୁତ ବଡ ଆକାରରେ ଥାଏ, କିନ୍ତୁ ଆମ ଗାଲ ବା ପ୍ରାଣୀ କୋଷରେ ଯୋଉ ଆମେ ଦେଖିବା ମାଇକ୍ରୋସ୍କୋପରେ, ସେଥିରେ ବହୁତ ଛୋଟ ଥାଏ। ଏଇଭଳିଆ ଆମେ ବିଭିନ୍ନ କୋଷକୁ ନେଇକି ଏବଂ ଆମେ ଯୋଉ ଟ୍ରାଡିସ୍କାନ୍ସିଆ ଗଛର କୋଷକୁ ଦେଖିବା, ସେଥିରେ ଦେଖିବା ବିଭିନ୍ନ ପ୍ରକାର କଲରଫୁଲ ସବୁ ଜିନିଷ ଦେଖାଯାଏ, ଯୋଉଗୁଡ଼ିକ ପତ୍ରହରିତ ବା କ୍ଲୋରୋଫିଲ୍ ଥାଏ। ପିଲାମାନେ, ଆମେ ଜାଣିଲେ ଯେ ନ୍ୟଷ୍ଟି ହେଉଛି ଜୀବକୋଷର ମୁଖ୍ୟ ଅଂଶ। ଆଚ୍ଛା ପିଲାମାନେ, ତୁମେ କହିପାରିବ କି ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁର ନ୍ୟଷ୍ଟି ଏକା ଭଳି କି? ନା, ଏକା ଭଳି ନୁହେଁ। ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲୀ ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟୀୟ କୋଷ ବା ପ୍ରୋକ୍ୟାରିଓଟିକ୍ ସେଲ୍ କୁହାଯାଏ। ଉଦାହରଣ: ବୀଜାଣୁ, ନୀଳହରିତ ଶୈବାଳ। କିନ୍ତୁ ଯେଉଁ କୋଷର ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲୀ ଦ୍ୱାରା ଆବୃତ, ତାହାକୁ ସୁନ୍ୟଷ୍ଟୀୟ କୋଷ ବା ୟୁକ୍ୟାରିଓଟିକ୍ ସେଲ୍ କୁହାଯାଏ। ଉଦାହରଣ: ପିଆଜ ଗାଲମୁଣାରେ ଥିବା କୋଷ। ଏଗୁଡ଼ିକ ଆମେ ଆଗରୁ ଦେଖିଛେ। ବୀଜାଣୁ ବା ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ ବା ଆଲଜି ହେଉଛି ପ୍ରୋକ୍ୟାରିଓଟିସ୍ ଏବଂ ଅନ୍ୟ ସମସ୍ତ ଜୀବ, ଯଥା ଯୋଉ ଗାଈ ଗୋରୁ, ଯେତେ ସବୁ ଗଛ, ବିଭିନ୍ନ ପ୍ରାଣୀ, ଅନେକ ପ୍ରାଣୀ, ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀକୁ, ତାଙ୍କର କୋଷ ଗୁଡ଼ିକୁ ୟୁକ୍ୟାରିଓଟିସ୍ କୁହାଯାଏ। ଏବେ ପିଲାମାନେ, ଆମର କୋଷ ଗଠନ ଓ କାର୍ଯ୍ୟର ଆମେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଅନେକ ବିବରଣୀ ଜାଣିଲେ ବା ଅନେକ ତଥ୍ୟ ପାଇଲେ। ବର୍ତ୍ତମାନ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଆମେ ତୁଳନା କରିବା। ଆମେ ପ୍ରଥମେ ଗୋଟେ ସାରଣୀଟିଏ କରିବା ଏବଂ କ୍ରମିକ ନମ୍ବର, ଅଂଶ, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଏଭଳି ଲେଖିବା ସାରଣୀର ଉପରେ। ଏଥିରେ ଆମେ ଜାଣିବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ଆଉ କ'ଣ କ'ଣ ପାର୍ଥକ୍ୟ ଅଛି। 1 ନମ୍ବର, କୋଷ ଝିଲ୍ଲୀ ଉଭୟ ଉଦ୍ଭିଦ କୋଷରେ ଓ ପ୍ରାଣୀ କୋଷରେ ଥାଏ। 2 ନମ୍ବର, କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। 3 ନମ୍ବର, ନ୍ୟଷ୍ଟି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। 4 ନମ୍ବର, ନ୍ୟଷ୍ଟି ଝିଲ୍ଲୀ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। 5 ନମ୍ବର, କୋଷ ଜୀବକ ଉଭୟ ଉଦ୍ଭିଦ ଓ ପ୍ରାଣୀ କୋଷରେ ଥାଏ। 6 ନମ୍ବର, ଲବକ ଉଦ୍ଭିଦ କୋଷରେ ଥାଏ, ଯୋଉଟାକି ଲବକ ହେଉଛି ହରିତ ଲବକ ବା ତାକୁ କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ। ଏହା ପତ୍ରକୁ ସବୁଜ ରଙ୍ଗ ଦେଇଥାଏ, ଯାହାଫଳରେ କି ହରିତ ଲବକରେ ଥିବା ସବୁଜ କଣା ଓ ପତ୍ର ହରିତ କ୍ଲୋରୋଫିଲ୍ ବା ପତ୍ର ହରିତକୁ କ୍ଲୋରୋଫିଲ୍ କୁହାଯାଏ, ଯାହାକି ଖାଦ୍ୟ ପ୍ରସ୍ତୁତି ପାଇଁ ସାହାଯ୍ୟ କରେ। ସେଭେନ ନମ୍ବର, 7, ରସଧାନୀ। ଉଭୟ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷରେ ରସଧାନୀ ଥାଏ, କିନ୍ତୁ ଉଦ୍ଭିଦ କୋଷରେ ରସଧାନୀ ବହୁତ ବଡ଼ ଆକାରରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ରସଧାନୀଟି ଖୁବ୍ ଛୋଟ ବା କେବେ କେବେ ଦେଖାଯାଇନଥାଏ। ଓକେ ପିଲାମାନେ, thank you.